यही परिप्रेक्षी रे आज जो मंच प्रस्तुत से मंच को सर्वप्रथम नाम जनाऊँगी। मंच सम्मुखें उपस्थित अध्यापक अध्यापिका को मोर नमस्कार। उपस्थित कर्मचारी मानक मोर अंतरर स्नेह। सर्वप्रथम जो व्यक्ति आज सभार आयोजन से व्यक्ति उभय अमायिक व्यक्ति जी कॉलेज प्रति प्रगति निजक इनवल्व करता। आज मोर मन पड़े से दिन जो दिन मुझे आसती प्रथम जॉइन करी। सर्वप्रथम मत से ही प्लस टू पिला क्लास में मत नहीं इंट्रोड्यूस करते। जितेबाला अध्यक्ष दायित्व ग्रहण कली से कॉलेज सम्मुखें गेट जो खराब रास्ता थिला सजाड़ा जो मुझे बिना विचार करी सी आगे जाते सजाड़ सब क्षेत्र में जदिव उच्च माध्यमिक विद्यालय अध्यक्ष दायित्व ग्रहण कर स्टिल आई ऑलवेज कंसीडर हिम एज माय ब्रदर। दिन राति अच्छी सकाल संध्या अच्छी जॉइनिंग थे रिटायरमेंट अच्छी ये सब कम्प्लीमेंटारी टर्म्स गोटिकर उपस्थिति अन्यटिर उपस्थिति को बुझे था। तो सही प्रक्रिया आज से महान व्यक्ति भाग्य चाकरी काल समय भितर अवसर दिन आसी उपनीत हो जितेबाला जड़े व्यक्ति चाकरी योगदान करे तार सबुठ बेसी खुशी दुर्भाग्य कथा चाकरी समय सबुठ कम दरमा से पाए जॉइनिंग समय जितेबाला से रिटायर करे से तार चाकरी जीवन सबुठ दुखद समय आसे एवं आश्चर्य कथा तार चाकरी समय सबुठ अधिक दरमा जॉइनिंग समय अल्प दरमा जो खुशी से पाई था जो खुशी थाए रिटायरमेंट सर्वाधिक दरमा से खुशी तार न थाए। ये हूँ चाकरी यूनिक फीचर्स। तो से जहाँ हो आज आम गहण से व्यक्ति आज अवसर नाक जाऊँगी। तो आपण मैंने समस्त गुणा अधिके सहित मिशिंट जानी आगू सभा को बढ़ेगा समस्ते से मत प्रदान करेंगे अनुभूति स्मृति आज आम भर समस्ते सेयार करेंगे। युक्त 3 मौर्य महाविद्यालय अध्यक्ष महोदय एठार उपस्थित समस्त सर मैडम एवं समस्त कर्मचारी साधुवाद नमस्कार। दुख तो निश्चित लगी तथा बाध्य हूँ ए अनुष्ठान महाविद्यालय विद्या देवाई विद्यालय संबर्धना पारंपरिक रीतिनीति अनुसार पालन कर आज 12 वर्ष है मुझे महाविद्यालय कथा कह जो महान व्यक्ति संबर्धना आज सभा अनुष्ठित आम समस्त से आकर्षण दुख लगुच जे कि आम प्रत्येक दिन आम जो घरे आम उभय परिवार हूँ बंधुबांधव हूँ जाओ आम जो अलंकार गुड़ आम व्यवहार कर सुना हो रूपा हो दिया हो मुठी हो मानिक हो ताको आम व्यवहार जिते करवा से भूलीज नष्ट हो किंतु ये महाविद्यालय जहाँ को आम समर्थन विदाय काल समर्थन दूसरी से अलंकार नुहे जो
ଅଳଙ୍କାରକୁ ବ୍ୟବହାର କଲେ ମାଜିଲେ ଘୁରିଯିବ ଧୋଇଯିବ ଏବଂ ନଷ୍ଟ ହୋଇଯିବ। ସେ ହେଉଛନ୍ତି ଆମର ଅସୀମ ସାର୍, ଯେ ତିନୋଟି ଅଳଙ୍କାରରେ ଅଳଙ୍କୃତ ବ୍ୟକ୍ତି। ସେ ହେଉଛନ୍ତି ସତ୍ଜ୍ଞାନୀ, ସତ୍ବିଶ୍ୱାସୀ ଏବଂ ସତ୍ଚରିତ୍ରବାନ। ଯେତେ ଅଳଙ୍କାର ଯେତେ ମାଜିଲେ ତାଙ୍କର ସେ ସରିବନି। ଯେ ସମସ୍ତଙ୍କ ପାଖରେ ଆଜି ଉଦାହରଣ ସେ ପାଲଟି ଯାଇଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ପାଖରେ ସେ ଚିରସ୍ମରଣୀୟ। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ଏ ମହାବିଦ୍ୟାଳୟରୁ ସେ ବିଦାୟ ନେଉଛନ୍ତି, ଯଦି ସାର୍ଙ୍କର ନିଶ୍ଚିତ ଭାବେ ସେ ମହାବିଦ୍ୟାଳୟ ପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି, ନିଶ୍ଚିତ ଭାବେ ସାର୍ ସମୟ ବାହାର କରିକି ବିଦ୍ୟାଳୟ ଯଦି ପାଦ ଦିଅନ୍ତି ଆମେ ଆହୁରି ବହୁତ ଖୁସି ହୁଅନ୍ତୁ। ଏତିକି ଅନୁରୋଧ କରି ସାର୍ ରିକ୍ୱେଷ୍ଟ କରିବି, ଆମର ଅନୁରୋଧ ରଖିବି। ନମସ୍କାର। ମଞ୍ଚ ତଳେ ବସିଥିବା ଅଧ୍ୟାପକ ଅଧ୍ୟାପିକା ଓ ସହକର୍ମୀ ନମସ୍କାର। ଅବସର କଥା ଶୁଣିଲା ବେଳକୁ ଚାକିରି ଆରମ୍ଭରେ ଦରମା ଆମେ କମ୍ ପାଉଥିଲେ, କିନ୍ତୁ ସେତେବେଳେ ଆମର ଇଣ୍ଟରେଷ୍ଟ ଥିଲା ଆମେ ଚାକିରି କରିବାକୁ ପ୍ରିନ୍ସିପାଲ ଆମର ଏଠି ଯେତେବେଳେ ଯିଏ ଥିଲେ ଯେଉଁ ସମୟରେ ଯିଏ ଥାଆନ୍ତୁ ନା କାହିଁକି, ସେତେବେଳେ ଆମେ ତାଙ୍କୁ ପ୍ରିନ୍ସିପାଲ ଆମର ପଚାରିବା ଯେମିତି କହିଲେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ରହିବୁ। ସେତେବେଳେ ଆମକୁ ଜଣାପଡ଼େ ନା କିଛି, ଆଉ ଚାକିରିର ଗୋଟେ ମହତ୍ଵ ସେତେବେଳେ ଆମେ ବୁଝୁ ନ ବୁଝୁ ଆମେ ତ ଚାକିରି କରୁଛୁ ଗୋଟେ ଖୁସି। ସେତେବେଳେ 200 ପାଉ 500 ପାଉ 300 ପାଉ ଚାକିରି କରୁଛୁ ଆସୁଛୁ। କିନ୍ତୁ ଏବେ ସାର୍ କହିଲା ଭଳିଆ ଚାକିରି ସରିବା ସମୟ ଆସିଗଲାଣି, କାହାର ସରିନାହିଁ, କାହାର ସରୁଛି ଆଜି ସାର୍ଙ୍କର, ନହେଲେ ଆମର ଆଉ 2-3 ବର୍ଷ ପରେ ସରିବ। এই ଚାକିରି ସରିଲେ ଆମେ ସରକାରଙ୍କୁ ଦରମା ଅଧିକା ପାଇଥିଲେ ବି କଷ୍ଟ ଲାଗିବ କ'ଣ, ଚାକିରିର ଅବସର ନେବ। ପଇସାଟା ଯଦି କଥା ବି ଯେଉଁ ଆରମ୍ଭ ଚାକିରି ଶେଷ ଚାକିରି ଦୁଇଟା ଭିତରେ ଡିଫରେନ୍ସ ପଇସା ମେଟର ନଥିଲା। ପଇସା ତ ଆବଶ୍ୟକତା, କିନ୍ତୁ ଏଇଟା ମେଟର ନଥିଲା, ଯେଉଁ ଦୁଃଖ ଲାଗେ। ଆମେ ଆସୁଥିଲୁ ସମର୍ଥନରେ ବସୁଥିଲୁ, ଆଉ ଏମିତି ସବୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଚାହିଁଥାଏ ଏଇଟା ମନ ଭିତରେ କିଛି ଅବ୍ୟକ୍ତ ବେଦନା ତା ପାଖରେ ଏଠି ଟିକେ କହି ରଖେ ଯେ ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ବା ଶ୍ରୀ ଜଗନ୍ନାଥଙ୍କ ନିକଟର ମୋର ସମ୍ପର୍କ ଟିକେ ଅଲଗା। ଆମର ମୋ ପୁଅର ନିଛୁକ ଗାଉଁଲି ଭାଷାରେ କହିଲେ ମାମୁଁ ଘର ନାହିଁ। ମୋ ସ୍ତ୍ରୀ 5 ଭଉଣୀ, ତାଙ୍କର ଭାଇ ନାହିଁ, ତେଣୁ ଶ୍ୱଶୁର ଏଇଠି ପାଖରେ ମୋର ବଡ଼ ପରିବାର ରହୁଛି। ଯେତେବେଳେ ଛୁଟିରେ ପିଲାମାନେ ତାଙ୍କ ମାମୁଁ ଘରକୁ ଯାଆନ୍ତି, ଯିଏ ଯାଇପାରେ, ତେଣୁ ତାକୁ ମୁଁ ପୁରୀକୁ ନେଇଯାଏ ଏବଂ ସେଠି ତାକୁ କୁହେ ଏଇଠି ତ ମାମୁଁ ଘର, ଏଇଠି ତୋର କାଳିରାମ, ବଳିରାମ ଏବଂ ସୁଭଦ୍ରା ମାଉସୀ, ଲକ୍ଷ୍ମୀ ମାଇ, ବିମଳା ମାଇ, ଏଇଠି ସବୁ ଅଛି। ସେଇ ଜଗନ୍ନାଥଙ୍କ ପାଖରେ କିଛି ଅବ୍ୟକ୍ତ ବେଦନା, କାରଣ ମଣିଷର ସବୁ ମନସ୍କାମନା କେବେ ପୂର୍ଣ୍ଣ ହୋଇନଥାଏ, କିଛି ନା କିଛି ଅପୂର୍ଣ୍ଣ ରହିଯାଇଥାଏ। ମୋର ସେମିତି ଗୋଟେ ବହୁତ ମନସ୍କାମନା ଅପୂର୍ଣ୍ଣ ରହିଥିଲା ଯେ ମୋ ଝିଅଟିଏ ନାହିଁ। ସେଇ କଥା କେଜାଣି କାହିଁକି ମନେ ପଡ଼ିଗଲା, କାଳିଆକୁ ଚାହିଁକି ଏକ ଲରେ ଅନେଇଥାଏ, ଆଖିରୁ କାଳିଆ କିନ୍ତୁ ହସୁଥାଏ ଚିରାଚରିତ ଭାବରେ। ମନରେ ରାଗ ଆସିଲା
କହିଲେ ଆରେ ମୁଁ ଏଠି କାନ୍ଦୁଛି ତୁ ସେଠି ହସୁଛୁ। ଆଖି ବନ୍ଦ କରି କେହି ଯେମିତି କାନ ପାଖରେ କହିଲା ଆରେ ମୂର୍ଖଟାକେ ତୋତେ ବା ଏତେ ଝିଅ ଦେଇଛି। ବୁଝିପାରିଲେନି କଲେଜର ଶହ ଶହ ଛାତ୍ରୀମାନଙ୍କର ବୁଝିଗଲି ଏଠି ସେଇଦିନରୁ କଲେଜରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଲା ପିତା ଓ ପୁତ୍ରୀର ସମ୍ପର୍କ ଏବଂ ଯାହାକୁ ନେଇ ମୋ ଚାକିରି ଜୀବନରେ ମୁଁ ବହୁତ ସନ୍ତୁଷ୍ଟ ଥିଲି। ତେବେ ଏତିକି କହିବି ଯିବା ପୂର୍ବରୁ ଗୋଟେ କଥା କହିବି ସେମାନେ କହିଲେ ତ ମୋର କାହା ସହିତ କିଛି ଅଭିଯୋଗ ନାହିଁ ତଥାପି ମୋ ଅଜ୍ଞାନରେ ଯଦି ତା ମନକୁ କଷ୍ଟ ଦେଇଥାଏ ତାହେଲେ ମୋତେ ବଡ଼ ଭାଇ ବୋଲି ଭାବି ଆଜିର ସଭାର ଆକର୍ଷଣୀ କେନ୍ଦ୍ର ଅବସର ନେଉଥିବା ମୋର ଟିଚର ଶ୍ରୀଯୁକ୍ତ ଅସୀମ ପାଣିସା ଅନ୍ତର ଭକ୍ତି ଓ ପ୍ରଣୟ ଉପସ୍ଥିତ ଥିବା ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା ଓ ବରିଷ୍ଠ କର୍ମଚାରୀ ସମ୍ମାନ ଓ ନମସ୍କାର। ମୋର ସହକର୍ମୀ ମାନଙ୍କୁ ଶୁଭେଚ୍ଛା। ଜୀବନ ସଂଘର୍ଷମୟ ହସ କାନ୍ଦ ସୁଖ ଦୁଃଖ ଲାଭ କ୍ଷତି ହାର ଜିତ ପ୍ରେମ ପ୍ରତାରଣା ବୃତ୍ତିରେ ଆରମ୍ଭ ଅବସର ଜୀବନ ଅଙ୍କା ବଙ୍କା ନଈର ଶାଖା ପ୍ରଶାଖା ଆକୁ ସବୁ ସ୍ୱାଭାବିକ ଆଠାରୁ ଦୂରେଇ ହେବା ଅସମ୍ଭବ। ତଥାପି କହିବି ସବୁ ଶେଷର ଆରମ୍ଭ ଥାଏ କିନ୍ତୁ ସବୁ ବୃତ୍ତି ଯାହାର ଅବସର ନଥାଏ ଅବସର ପରେ ପୁଣି କର୍ମର ପରିସର ଅଧିକ ବଢ଼ିଯାଏ। ମୁଁ ଏଇଠି କହି ରଖିବି ସାର୍ ଅବସର ନେଇଛନ୍ତି ସତ ଏ ଅବସର କେବଳ ଏଇ ବିରଜା ମହିଳା ବିଦ୍ୟାଳୟରୁ ଆଟେଣ୍ଡାନ୍ସ ରେଜିଷ୍ଟରରୁ ଅବସର ବାୟୋମେଟ୍ରିକ ଆଟେଣ୍ଡାନ୍ସରୁ ଅବସର ସେମିତି ସାର୍ ଆସିବେ ମଝିରେ ଆସିକି ଯିବେନି ଆମେ କ'ଣ ସାର୍ଙ୍କୁ କହିବୁ ସାର୍ ଆସନ୍ତୁ ଏଠି ସାର୍ ରିଟାୟାର୍ଡ କଲେ ବି ଏଠିକି ଆସିଲେ ଆମକୁ ଖୁସି ଲାଗିବ କାହିଁକିନା ସାର୍ଙ୍କର ଯେଉଁ କଥା ଆମକୁ ଭଲ ଲାଗେ ବାନ୍ଧିକି ରଖିଥିଲେ ସମସ୍ତଙ୍କୁ ପରିବାର ଭଳିଆ ସାର୍ ଆଜି +2 ଅଲଗା ଅଲଗା ହେଇଛି ସରକାରଙ୍କ ନୀତି ନିୟମରେ ଆମେ ହେଇଛି ଆମେ ତ ନିଜେ କରିନାହାନ୍ତି ନା ବିଧିର ବିଧାନ କିଛି ତାର ହେଇଛି ଆଉ ଏଇ ଅବସରକାଳୀନ ସଭା ଯେଉଁ ରହୁଛି ଏଇଟା ଗୋଟେ ବିଧିର ବିଧାନ ଯେମିତି ଦିନ ରାତି ସେଇଭଳିଆ ଜନ୍ମ ମୃତ୍ୟୁ ସେଭଳିଆ ଚାକିରି ଆରମ୍ଭ ଚାକିରି ଶେଷ ଚାକିରି ଆରମ୍ଭ କରିଥିଲେ ସାର୍ ମୁଁ ଯେତେବେଳେ ଚାକିରି କଲେଜରେ କଲି ମୋର ବୋଧେ 6-7 ମାସ ସାର୍ ଚାକିରି କରିଥିଲି ଆମର ଏଇ ସାର୍ ଇଣ୍ଟରଭ୍ୟୁ ହେଲା ସାର୍ ଚାକିରି କଲେ ମୁଁ ସାର୍ଙ୍କୁ ବାଟଘାଟରେ ଆମେ ତ ସେତେବେଳେ ଗାଁ ହିସାବରେ ଭଙ୍ଗା ଡାକୁ ମୁଁ ବାଟରେ ଆସୁଥିଲି ସାଇକେଲରେ ମୁଁ ଖାଉ ପିଟେଇ କରିକି କାଳିମେଳା ପାଖରେ ସାର୍ ଦେଖିଥିଲେ ସାର୍ ଆମର କୋଉ ନଈକରୁ ହବ ଆମର ଏ ସାର୍ କୁହନ୍ତି ଆମେ ବି ରାଜନୈତିକ ଲୋକ ସବୁ ଏମିତି ଥିଲେ ଗଭର୍ଣ୍ଣିଂ ବଡିରେ ମେମ୍ବର ଆମେ ବି ତାଙ୍କ ସହିତ ଯୋଗାଯୋଗରେ ସବୁବେଳେ ଥାଉ ତା ସହିତ ସାର୍ଙ୍କୁ ମଝିରେ ମଝିରେ ପଚାରୁ ଦେଖିଲି ସାର୍ କୋଉଦିନ ଇଣ୍ଟରଭ୍ୟୁ ହବ କାହିଁକିନା ଆମେ ଗୋଟେ ଚାକିରି ପାଇଗଲେ ଆମର ବିରାଟ ପଡ଼େ ଆମେ ସେଇ ଖୁସିଟା ଯେତେବେଳେ ଥିଲା ଯାହା ହଉ ସାର୍ଙ୍କ କହିବା ଅନୁସାରେ ଆମେ ଚାକିରି ପାଇଲୁ ପାଇକି ସେଇ ଦିନଠୁ ସାର୍ଙ୍କ ସାଙ୍ଗରେ ଆମେ ରହିଛୁ ଆଉ ମୁଁ ରହିଲା କଲେଜରେ ଦେଖିଛି ଅସୀମ ସାର୍ ସାମା ସାର୍ ଦୁଇ ଯୋଡ଼ି ଏ କଲେଜର ଏନି
ସ୍ପୋର୍ଟସ୍ ହଉ କଲଚରାଲ ହଉ ଯାହା ହଉ ସାର୍ଙ୍କର ଶ୍ୟାମ ସାର୍ଙ୍କର ଦୁଇ ସାଙ୍ଗ ଭଳିଆ ଯୋଉଠି ସବୁ କାମ ନିଖୁଣ ଭାବରେ ସେ କରିଦିଅନ୍ତି କି କାହାକୁ ହାତ ଗୋଡ଼ ଲାଗେନା ସାର୍ ତାଙ୍କର ପଢ଼ିଦେବେ ଅସୀମ ସାର୍ ଶ୍ୟାମ ସାର୍ ଆମେ ଦେଖିଛୁ ସେ ସମୟରେ ଦୀର୍ଘ ଦିନ ଧରି ତାପରେ ତ ଏଇ ଅଲଗା ଅଲଗା କଲେଜ ହେଇଗଲା ଯେଝା ଯେଝା ସେକ୍ଟରରେ ସମସ୍ତେ ରହିଲେ ତଥାପି ମୁଁ ଆଉ ଅଧିକା କିଛି କହିବିନି ସାର୍ଙ୍କୁ ଏତିକି କହିବି ସାର୍ ଅବସର ନେଲେ ବି ଆମ କଲେଜକୁ ଏମିତି ସବୁବେଳେ ଆସିବେ ଆମ କଲେଜ ବୋଲି ଭାବୁଛି ଆଉ ଗଣେଶ ପୂଜାରେ ଆପଣ ଯିବେ